କେତେବେଳେ ଦିଅର ସହିତ ହୁନୁ ହୁନୁ ଟେକେଣା ଦେ କେତେବେଳେ ଦିଅର ସହିତ ତେରେ କେତେ ଥାଇ ନା ଟେକେଣା ଦେଇ କହିଦେ ଦେଇ ଥେଟେ କେତେ ଥାଇ ମତେ ଭାରି ଦିଅ ମତେ ମାରି ଦିଅ। ପିତାଶ୍ରୀ ଯିଏ ଚରିତ୍ରହୀନ ପରପୁରୁଷ ସହିତ ସମ୍ପର୍କ ରଖେ ଯିଏ ଚରିତ୍ରହୀନ ପରପୁରୁଷ ସହିତ ସମ୍ପର୍କ ରଖେ ସେଭଳି ଚରିତ୍ରହୀନକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରେ ସେଭଳି ଚରିତ୍ରହୀନକୁ ମୁଁ ମୋ ସ୍ତ୍ରୀ ଭାବେ କେବେ ହେଲେ ବି ଗ୍ରହଣ କରିବିନି। ଏବେ ଏଇ ମୁହୂର୍ତ୍ତରେ ତ ଛାଡ଼ ଏବେ ଏବେ ପିତାଶ୍ରୀ ତାକୁ ମୁଁ ଛାଡ଼ପତ୍ର ଦେବି। ନାଇଁ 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 ତମେ ସେମିତି କହୁଛ ତମେ ସେମିତି କହୁନି ସେମିତି କହୁନି ତମେ ସେମିତି କହୁନି ତମେ। ମୋର ଭୁଲ ହେଇଯାଇଛି ଭାଇ ଦେଖ ପ୍ରେମ ଦେଖ ଦେଖ କଲା ବେଳକୁ ଲାଗୁଛି ଆଉ। ମୁଁ କାଲ ଧରି ମାଡ଼ ଖାଉଛି ଏବେ ବି ତମ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ହେଇଯାଉ ଏବେ ବି ତମ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ତୁ କେମିତି ଥିଲେ ହବ ଆଉ ହେଲେ ଭାଉଜଙ୍କୁ ତମେ ଛାଡ଼ପତ୍ର ଦବା କଥା କୁହନି ନା ହେଲେ ଭାଉଜଙ୍କୁ ଛାଡ଼ପତ୍ର ଦିଅନି ହେଲେ ଭାଉଜଙ୍କୁ ତମେ ଛାଡ଼ପତ୍ର ଦିଅନି ଭାଇ ଛାଡ଼ପତ୍ର ଦିଅନି ଭାଇ ବାପା ଆପଣଙ୍କ ପୁଅକୁ ଟିକେ ବୁଝାଅ ଆପଣଙ୍କ ପୁଅକୁ ଟିକେ ବୁଝାଅ ସୁବିଧା ହେଇଯିବ। ବୁଝାଅ ଟିକେ। ଅବୁଝା ପୁଅ ଆରେ ଅବୁଝା ପୁଅ ମୋର ଜମା ବୁଝିବନି ଭଲ ହବ ବରଂ ଭଲ ହବ ତୁ ଏ ଘର ଛାଡି ଚାଲି ଯା।